ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ସବୁ ଗଛ ଚ୍ୟାନେଲକୁ। ଆଜି ଆମେ ଯେଉଁ କଥା ହେବା, ଏଇ ଯେ ତେନ୍ତୁଳି ଗଛ ଦେଖୁଛନ୍ତି, ତାଙ୍କର ମଞ୍ଜି, ତାଙ୍କର ପତ୍ର, ବହୁତ କିଛି ଜାଣିବାର ଅଛି। ତେନ୍ତୁଳି ଗଛର ବ୍ୟବହାର, ତାର ବର୍ତ୍ତମାନ ଯେଉଁ ଇମଲି କହନ୍ତି, କେତେ ଲୋକ କହନ୍ତି ତେନ୍ତୁଳି ଗଛ ନ କହିକି ଇମଲି ମଧ୍ୟ କହନ୍ତି, ଇଂରାଜୀରେ ତାକୁ କହନ୍ତି ଟ୍ରିମ୍ ଟ୍ରି। ଏହାର ବ୍ୟବହାର ଆମେ ଜାଣିବା, ଏହାର ଔଷଧ ଗୁଣ ରହିଛି, କ'ଣ ସବୁ ଗୁଣ ରହିଛି। ପ୍ରତ୍ୟେକ ଭାଗରେ ଔଷଧ ଗୁଣ ରହିଛି ଏଇ ତେନ୍ତୁଳି ଗଛ। ଦେଖନ୍ତୁ, ଏ ମଞ୍ଜି ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ଆମେ ଜାଣିବା, ଏ ଗଛର ଅନେକ ଜାଗାରେ ତେନ୍ତୁଲି ବା ଇମଲି ବା ଟ୍ରିମ୍ ବୋଲି କୁହାଯାଇଥାଏ। ଏହାର ପତ୍ର, ଚେର, ମୂଳ, ଛାଲ ଔଷଧ ଗୁଣ ରୂପେ ବ୍ୟବହାର କରାଯାଇଥାଏ। ଏହା ଗରମ ଅଞ୍ଚଳ ବା ଶୁଷ୍କ ଅଞ୍ଚଳର ଅଧିକ ପରିମାଣରେ ଦେଖାଯାଏ। ଯେଉଁଠି ଓଦାଳିଆ ବା ଶୁଷ୍କ ଜାଗା ରହିଥାଏ, ସେ ସ୍ଥାନରେ ଏ ଗଛ ଆଶୀର୍ବାଦ ଭଳି କାମ କରିଥାଏ। ଜୀର୍ଣ୍ଣ ପାଚନ ପ୍ରକ୍ରିୟାରେ ତେନ୍ତୁଳି ଗଛ ବହୁତ ଉପଦାୟକ ହୋଇଥାଏ। ମିଠା ପିତ୍ତରସ ଜୀର୍ଣ୍ଣ ପାଚନକୁ ଖୁବ୍ ଭଲ କରିଥାଏ, କବଜ ଦୂର କରିଥାଏ। ସହଜରେ ପ୍ରାକୃତିକ ବା ଲକ୍ସ ଆକ୍ଟିଭ ବା କୌଣସି ସାଇଡ଼୍ ଇଫେକ୍ଟ ଏଥିରେ ନଥାଏ। ଦେହର ତାପ ଉତ୍ତାପ, ଗରମ ଇମଲି ପାନୀୟ କଲେ ଏହାର ତାପ କମିଥାଏ, ତୁରନ୍ତ କମିଯାଇଥାଏ। ଦେଖନ୍ତୁ, ପ୍ରାକୃତିକ ଆଣ୍ଟିବାୟୋଟିକ୍ ଆମେ ତ ବ୍ୟବହାର କରିଥାଉ, ଦେହର ପ୍ରଦୂଷଣ ଏବଂ ଅକ୍ସି ଦୂର ମଧ୍ୟ କରିଥାଏ। ପ୍ରାକୃତିକ ଆଣ୍ଟିବାୟୋଟିକ୍ ଆମେ ବ୍ୟବହାର କରିଥାଉ। ଏଥିରେ ଭିଟାମିନ୍ ସି ଥାଏ, ଶ୍ଵେତ ସ୍ରୋତ ଭାବରେ ବ୍ୟବସ୍ଥିତ ଥାଏ। ଦେଖନ୍ତୁ, ସର୍ଦ୍ଦି, ଥଣ୍ଡା, କାଶ, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଏ ତେନ୍ତୁଳି ଆମକୁ ବହୁତ ସହାୟକ କରିଥାଏ। ଦେଖନ୍ତୁ, ତେନ୍ତୁଳି ଡାଳ, ପତ୍ର ଆଉ ଜାଳି ଫୁଟାଇ ପିଇଲେ ଜ୍ୱର ଶମନ ହୁଏ, ଜ୍ୱର ଭଲ ହୋଇଯାଏ, ଜାଣିଥିବେ। ଆଉ ଗୋଟେ ପତ୍ରର ରସ ବା ଚମଡ଼ାକୁ ଆପଣଙ୍କୁ ଛେଚି ରୋଗରେ ଲଗାଇଲେ, ଯେଉଁଠି ଯେଉଁଠି ଆପଣଙ୍କର ଦେହର କାଟି ଯାଇଥିବ, ସେଠି ଆପଣ ଲଗାଇ ପାରିବେ। ଏହା ଚର୍ମ ବା ଆପଣ ଚର୍ମର କେଉଁଠି ସ୍ଥାନରେ ଅଖା ମାନେ ଆପଣଙ୍କର ଛିଣ୍ଡିମିଣ୍ଡି ଯାଇଛି, ସେ ସ୍ଥାନରେ ଆପଣ ସଫା କରିପାରିବେ ଏହି ରସ ଦ୍ୱାରା। ଦେଖନ୍ତୁ, ଆପଣ ଏଗୁଡ଼ିକ ବ୍ୟବହାର କରିପାରିବେ। ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ଜାଣିବାର ଆବଶ୍ୟକତା ରହିଛି ଖୁବ୍। ଯେଉଁଠି ଯେଉଁଠି ଘା ହେଇଯାଇଥାଏ, ଦାନ୍ତ କଣା ହେଇଯାଇଥାଏ, ସେଥିରେ ଆପଣ ତେନ୍ତୁଳି ପତ୍ର ମଧ୍ୟ ଆପଣ ଦାନ୍ତରେ ଘଷି ପାରିବେ। ଡାଇରିଆ ଉପକାରୀ, ଏଥିରେ ମଧ୍ୟ ଡାଇରିଆ ଉପକାରୀ ହୋଇଥାଏ, ଶକ୍ତି ବଢ଼େଇଥାଏ। ଆପଣଙ୍କର ଡାଇରିଆ ହେଇଥିଲେ ବା ଝାଡ଼ା ହେଇଥିଲେ, ଏଥିରେ ଆପଣ କ'ଣ କରିବେ ନା, ତେନ୍ତୁଳି ଗଛର ପୁରାତନ ଯେଉଁ ତେନ୍ତୁଳି ରହିଛି, ସେ ତାର ରସକୁ ଆପଣ ପିଇଲେ ଏ ଡାଇରିଆ ରୋଗ ମଧ୍ୟ କିଛି ପରିମାଣରେ ଭଲ ହେଇଯାଇଥାଏ। ସର୍ଦ୍ଦି ଯନ୍ତ୍ରଣାରେ ତେଲ ବା ଚମ ଜୀବଗୁଣ୍ଡ ଏଗୁଡ଼ିକ ମଧ୍ୟ ବହୁତ ଉପକାରୀ ହେଇଥାଏ। ବିଶାଳ ଛାଇ, ଏ ଗଛର ଆକାର ମଧ୍ୟ ବଡ଼, ଛୋଟ ବି ଥାଏ, ବଡ଼ ବି ଥାଏ। ଏ ଗଛର ଫଳ ଖୁବ୍ ସୁନ୍ଦର ଦେଖାଯାଇଥାଏ। ବିଶାଳ ଛାୟା ବୃକ୍ଷ ଦେଇଥାଏ। ଏଥିରେ କୀଟ ପତଙ୍ଗ ମଧ୍ୟ ଗଛରେ ଥାଏ। ମାଟି ଯେଉଁଠି ବି ଆପଣ ଏ ଗଛକୁ ଲଗେଇବେ, ସେ ଗଛ ମଧ୍ୟ ଶୁଷ୍କ ହାଲୁକା ମାଟିରେ ମଧ୍ୟ ହୋଇଥାଏ। ପାଣି ପ୍ଲାଣ୍ଟନ ସମୟରେ ଉଚିତ ଭାବରେ ତାପ କମ୍ ଆବଶ୍ୟକ ହୋଇଥାଏ, ଜୈବ ଖାଦ୍ୟ ମଧ୍ୟ କମ୍ ଆବଶ୍ୟକ ହୋଇଥାଏ। ବହୁତ ଜୈବ ଖାଦ୍ୟ ଆମକୁ ଦେଇଥାଏ। ବର୍ଷା କାଳରେ ଆପଣ ଏ ଗଛକୁ ଲଗେଇଲେ ଖୁବ୍ କମ୍ ସମୟ ଭିତରେ ଏ ଗଛଟି ସମୃଦ୍ଧ ବା ବୃଦ୍ଧି ପାଇଥାଏ, ଗଛଟି ଖୁବ୍ ଶୀଘ୍ର ବଢ଼ିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁମାନେ ଗଛ ଲଗାଇବାକୁ ଚାହୁଁଛନ୍ତି ତେନ୍ତୁଳି ଗଛ, ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେମାନେ ବର୍ଷା ଦିନରେ ଲଗାନ୍ତୁ। ନିଶ୍ଚିତ ଭାବରେ ଗଛର ଗ୍ରୋଥ୍ ବଢ଼ିଯାଇଥାଏ। ସନ୍ତସନ୍ତିଆ ଜାଗାରେ ଲଗାନ୍ତୁ କିମ୍ବା ଆପଣ ଯେଉଁଠି କମ୍ ଆଲୁଅ ପଡ଼ୁଛି ମଧ୍ୟ, ସେଠି ବି ଲଗାଇଲେ ମଧ୍ୟ ସେ ଗଛ ଖୁବ୍ କମ୍ ଦିନରେ ବଢ଼ିଯାଇଥାଏ। ତେନ୍ତୁଳି ଗଛର କେବଳ ଫଳ ହେଉଛି ଯେ ମୁଖ୍ୟ ତାହା ନୁହେଁ, ତାର ପତ୍ର ମଧ୍ୟ ତରକାରୀ କରି ଖାଇପାରିବେ ବା ଆପଣ ଖଟା କରି ଖାଇପାରିବେ। ଏହାର ଦେହ ପତ୍ର, ତାର ମୂଳ, ତାର ଛାଲ, ତାର ଫଳ ସବୁ ଉପକାରୀ ଅଟେ। ସେଥିପାଇଁ ଏ ଗଛକୁ ସର୍ବ ଔଷଧ ମଧ୍ୟ କୁହାଯାଇଥାଏ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ଇଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। Thank you.